ଦେଖ ତମ ଝିଅ ନାବାଳିକା ନୁହଁ, ସେ ସାବାଳିକା। ଏଇଟା ଗୋଟେ ଲଭ୍ ଆଫେୟାର୍ସ କେସ୍, ସେ ସେଇଠି କୋଉଠି ତା ସାଙ୍ଗରେ ଲଭ୍ ହେଇଥବ ଯାଇଥବ। ମୁଁ ଆପଣଙ୍କୁ ଜୋର ଦେଇ କହିବି, ମୋ ଝିଅ ସେମିତିକା ନୁହଁ, ସେ ସେମିତି ଭୁଲ କେବେ ବି କରିନଥିବ ସାର। ଠିକ୍ ଅଛି, ତମେ 48 ଘଣ୍ଟା ଅପେକ୍ଷା କର, ତାପରେ ମୁଁ ଯାହା ଆକ୍ସନ୍ ନେବା କଥା ନେବି। ହଉ ସାର୍, ଆସୁଛୁ। ନମସ୍କାର। ପାତ୍ର, ଗାଡ଼ି ବାହାର କଲୁ, ସିଙ୍ଗାପୁର ଆଡ଼େ ଯିବା। ଆମେ ଏଥର ଆସୁଛୁ ସାର୍। ନମସ୍କାର। ସଞ୍ଜୁ, ତୁ ହେଉଛୁ ସୁନିତାର ମା, ତାକୁ ମୋ ଅପେକ୍ଷା ଭଲ ଭାବରେ ତୁ ଜାଣିଛୁ। ତୁ ସତ କହିଲୁ ସଞ୍ଜୁ, ସୁନିତାର ଆଉ କାହା ସାଙ୍ଗରେ ସମ୍ପର୍କ ଥିଲା କି? ମୋ ଝିଅ ଖଣ୍ଡେ ସୁନା ମୁଣ୍ଡା। ମତେ ଭାରି ଡର ମାଡ଼ୁଛି ବାପା, ଠାକୁର କରନ୍ତୁ ଆମ ସୋନି ସାଙ୍ଗରେ ସେମିତି କିଛି ନ ହଉ ବାପା। ସାଙ୍ଗସାଥିଙ୍କ ଠାରୁ ଆରମ୍ଭ କରି ଅଧ୍ୟାପକ ଓ ଅଧ୍ୟାପିକା ପର୍ଯ୍ୟନ୍ତ ସମସ୍ତଙ୍କୁ ପଚାରିଲେ ସୁନିତାଙ୍କ ବାପା ଓ ଭାଇ ସୁନିତାର କଲେଜରେ କାହା ସହ କିଛି ସମ୍ପର୍କ ଥିଲା, କିନ୍ତୁ ସମସ୍ତଙ୍କ ମୁହଁରେ ଥିଲା ଗୋଟିଏ କଥା, ସୁନିତା ସେମିତିକା ଝିଅ ନୁହେଁ, ତାର ପାଠ ଭଲ ତ ସିଏ ଭଲ। ଓହୋ, ତମେ ଦିଟା କଣ କହୁଛ ମୁଁ କିଛି ବୁଝିପାରୁନି। ମତେ ଯେତିକି ପୋଲିସ ଫୋର୍ସ ମିଳିଛି ସବୁଯାକ ମୁଁ ତମ ଝିଅ ପଛରେ ଲଗାଇଦେବି। କିଏ ପରିବା କିଣିବାକୁ ଯିବ, କିଏ କଲେଜ ଯିବ, କିଏ ହାଟକୁ ଯିବ, ସବୁଯାକ କାମ ମୁଁ ସେଇମାନେ ହିଁ କରିବି। ଆପଣ ହଉଛନ୍ତି ଆମ ପାଇଁ ବାପ ମା, ଆପଣ ଯଦି ଆମ ଦୁଃଖ ନ ଶୁଣିବେ ତାହେଲେ ଆମେ ଆଉ କାହା ଆଗରେ ଗୁହାରି କରିବୁ, କିଏ ଆମ ଦୁଃଖ ଶୁଣିବ? ସାର୍, ଝିଅକୁ ଭଲ ଭାବେ ଟ୍ରିଟମେଣ୍ଟ କରିପାରିବନି, ଜନ୍ମ କରୁଥିଲ କାହିଁକି? ଯା, ପୋଲିସର ଅଯଥା ସମୟ ନଷ୍ଟ କରନି। ଆପଣ ଜାଣିବାକୁ ଚେଷ୍ଟା କରୁନାହାନ୍ତି ସାର୍, ମୋ ଝିଅ ସାଙ୍ଗରେ କଣ ହେଇଛି। ମୋ ଏରିଆରେ ମୋ ବିନା ଗଛର ପତ୍ର ବି ହେଲାନି, ଯଦି କିଛି ଅଘଟଣ ଘଟିଥାନ୍ତା ତାହେଲେ ମୋ ପାଖରେ ଖବର ଥାନ୍ତା। ଯାଅ, ପୋଲିସର ଅଯଥା ସମୟ ନଷ୍ଟ କରନି, ତମେ ଯାଅ, ଝିଅ ଯୋଉଠି ଅଛି ଖବର ପାଇବ ମତେ ଆଜି ଇନଫର୍ମେସନ୍ କରିବ, ମୁଁ ଯାଇ ରେଡ୍ କରିବି। ଯାଅ। ହଉ, ଆମେ ଏଥର ଆସୁଛୁ ସାର୍। ନମସ୍କାର। କାହାର ଗାଈ ହଜିଲା, କାହାର ବଳଦ ହଜିଲା, କିଏ କେଉଁଠିକି କ'ଣ କଲା, ସବୁ ଆସିକିରି ଥାନାକୁ ପଳେଇ ଆସୁଛନ୍ତି, ସବୁ ଏଫ୍ଆଇଆର୍ ଏଇଠି। ପୋଲିସ କ'ଣ ତମ ଘର ହଳିଆ? ତମେ ଦୁଇ ମାସ ହେଲା କିଛି ଖାଉନ କି ପିଉନ କି କାମ ଧନ୍ଦାକୁ ଯାଉନ, କାମ ଧନ୍ଦା ନ କଲେ ଘରଟା କେମିତି ଚଳିବ କହିଲ? ଝିଅଟା ମୋର କୁଆଡ଼େ ଗଲା, କୋଉଠି ରହିଲା, କେମିତି ରହିଲା, ତା ଖୋଜ ଖବର କିଛି ମିଳିଲାନି। ଏ କଥା ଭାବିଲା ବେଳକୁ ମୋ ମୁଣ୍ଡଟା କ'ଣ ହେଇଯାଉଛି। ତୁମେ କାହିଁ ବ୍ୟସ୍ତ ହଉଛ ବାପା କହିଲ, ଯାହା କଷ୍ଟ ପଡ଼ୁ ପଛେ
ଆମେ ନିଶ୍ଚୟ ସୋନି ଖୋଜି ବାହାର କରିବା ବାପା। ହ୍ୟାଲୋ ମାଥା ବାବୁ, ମୁଁ ରାଜେନ୍ଦ୍ରପତି କହୁଥିଲି ମୁବାରକପୁର ଶାସନରୁ। ହଁ ପତି ବାବୁ କୁହନ୍ତୁ। ଆଜ୍ଞା, ଆପଣଙ୍କ ଝିଅ ସୁନିତା ଘରକୁ ଫେରିଲାଣି? ନାଇଁ ପତି ବାବୁ, ଆଜି ଯାଏ ମୋ ଝିଅ ଘରକୁ ଫେରି। ମୋ ପୁଅ ବାବୁ ତାକୁ ଦେଖିଛି। କଣ କହିଲ କଣ କହିଲ ପତି ବାବୁ, ମୋ ଝିଅ ସୁନିକି ବାବୁ ଦେଖିଛି? ଆଚ୍ଛା, ଆପଣଙ୍କ ପୁଅ ବାବୁ ଘରେ ଅଛି? ହଁ ଆସନ୍ତୁ। ହଁ ଠିକ ଅଛି ପତି ବାବୁ, ଆମେ ଆମେ ସାଙ୍ଗେ ସାଙ୍ଗେ ତମ ଘରେ ଯାଇ ପହଞ୍ଚିଛୁ। ବାପା ଆସିଲ ଆସିଲ, ବାପା ରହିଲି ଦେଖିବା, ଆସ। ଏ ସଞ୍ଜୁ ଆମେ ଯାଉଛୁ, ଆମେ ଯାଉଛୁ। ହେ ପ୍ରଭୁ, ମୋ ଝିଅକୁ ଭଲରେ ଭଲରେ ଫେରେଇ ଆଣ ପ୍ରଭୁ, ଭଲରେ ଭଲରେ ଫେରେଇ ଆଣ। ସେଦିନ ମୁଁ ବିଶାଖାପାଟଣାରୁ ଆସି ଭୁବନେଶ୍ୱର ଷ୍ଟାଣ୍ଡରେ ଓହ୍ଲେଇଲି। ମୁଁ ସୁନିତାକୁ ଭୁବନେଶ୍ୱର ଷ୍ଟାଣ୍ଡରେ ହିଁ ଦେଖିଥିଲି। ସେଦିନ କେତେ ତାରିଖ ଥିଲା? ସେଦିନ ତ ମୋର ଇଣ୍ଟରଭ୍ୟୁ ଥିଲା, ସେପ୍ଟେମ୍ବର 2 ତାରିଖ ଦିନ ହବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।